ପ୍ରେମ ଇ ଶିଶି ଠାକୁର ମୋର ଜଗତ୍ଜନନୀ ଶିଶି ଲକ୍ଷ୍ମୀ ପରମ୍ ପୂଜ ପା ଶ୍ରୀ ବରଦା ପରମ୍ପୂଜା ପାଚି ଶ୍ରୀ ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ପ୍ରଥମରୁ ମୁଁ ଆପଣମାନଙ୍କ ସମ୍ମୁଖରେ କୁଷ୍ଟିଆର ମହୋତ୍ସବ ଉପରେ ଆଲୋଚନା କରିଥିଲି ବର୍ତ୍ତମାନ କୁଷ୍ଟିଆର ମହୋତ୍ସବ ଦ୍ୱିତୀୟ ଭାଗ ପ୍ରଥମ ଭାଗ କିଛି ଦିନ ପୂର୍ବରୁ ଆପଣଙ୍କ ପାଖରେ ଆଲୋଚନା କରିଥିଲି ଏବଂ ଦ୍ୱିତୀୟ ଭାଗ ଆଜି କୁଷ୍ଟିଆରେ କିଭଳି ଯେ ମହୋତ୍ସବ ପାଳନ ହୋଇଥିଲା एवं पंधर तारीख सप्टेंबर मास उन्स अठर तारीख न महिनि म मिल रो मी गण नेले विद्युत सरबराह हो भारुष्ट्रीतवेळे महोत्सव होईल सतवे मिल संघर कर्मकर्ता ज्या ज्या दायित्व नाही त्यापे आज आलोकपात आलोकपाती एव कर्मकर्ता विद्युत सराबराह भार नेले रजबाली खाकर সুবিস্তীৰ্ণ প্ৰাংগণৰে সুবিস্তীৰ্ণ মণ্ডপ তিয়াৰীৰ ভাৰ নেলে ৰেলবাই ইঞ্জিনিয় শ্ৰীযুক্ত শ্ৰীসতীন্দ্ৰ নন্দী তাৰ গোটেই অংশৰে ৰন্ধিবাৰ ব্যৱস্থা তাৰপৰা পৰ্বত প্ৰমাণ লুচি অ তৰকাৰী ৰখিবাৰ ব্যৱস্থা তাৰপৰা সঠাওঁ ৰেল লাইন পকা হ'ল তৰদে চালিব ৰেল ঠেলাগাড়ী ବଝେଇ କରି ଲୁଚି ମଣ୍ଡା ଆଦି ଖାଦ୍ୟ ଦ୍ରବ୍ୟ ନିର୍ଦ୍ଦିଷ୍ଟ ଭଜନ ସ୍ଥାନକୁ ଅଭ୍ୟାଗତମାନଙ୍କ ପାଇଁ ସେମା ସେଠାରେ ଖାଦ୍ୟ ଆଦି ଯେତେ ସବୁ ଖାଦ୍ୟ ପଦାର୍ଥ ପରିବେଷିତ ହେବ ଲୋକଙ୍କର ପତ୍ରରେ ବା ପତ୍ରରେ ସବୁ ଦିଆହେବ ରେଳ ବିଭାଗର କର୍ମଚାରୀମାନେ ଏହିସବୁ କର୍ମକର୍ତ୍ତାମାନଙ୍କୁ ଧରି ଶ୍ରୀ ସଦା ଏଇସବୁ ସୁନ୍ଦର ବ୍ୟବସ୍ଥା କରିଥିଲେ ଅଭ୍ୟାଗତମାନଙ୍କର ରହିବାର ପାଇଁ ଯେଉଁମାନେ ଭାଇମାନେ ସବୁ ଆସିବେ ତାଙ୍କର ରହିବାର ବ୍ୟବସ୍ଥା ସହରର ଅନେକ ବଡ଼ ବଡ଼ ଘର ଠିକ୍ କରାଗଲା କୁଷ୍ଟିଆ ସହରରେ ହିନ୍ଦୁ ମୁସଲମାନ ବଙ୍ଗାଳୀ ଅଣବଙ୍ଗାଳୀ ସମସ୍ତେ ମିଶି ବିରାଟ ଉତ୍ସବର ଗୁରୁଦାୟିତ୍ୱ ବହନ କରିନେଲେ କୁଷ୍ଟିଆ ବଜାରର ମହାଜନମାନେ କହିଲେ ଏଇ ବିରାଟ ଉତ୍ସବ ସାଫଲ୍ୟ ମଣ୍ଡିତ କରି ତୋଳିବାକୁ ଗଲେ ପ୍ରଚୁର ଅର୍ଥ ଦରକାର ସେଥିପାଇଁ ଘାଭରେଇ ଯିବେ ନାହିଁ

କିନ୍ତୁ ଏହାକୁ ସମସ୍ତ କର୍ମକର୍ତ୍ତା ଗୁରୁ ଭାଇ ଏବଂ ଭକ୍ତବୃନ୍ଦ ପାର୍ଷଦ ସବୁ ଲାଗି ପଡ଼ିଛନ୍ତି କିଭଳି ଗୋଟିଏ ବିରାଟ ମହୋତ୍ସବ ଶିଶି ଠାକୁରଙ୍କର ହେବ ତେଣୁ କେତେଜଣ ଭକ୍ତ ପାବନା ଗଲେ ଶିଶି ଠାକୁରଙ୍କର ଅନୁମତି ପ୍ରାର୍ଥନା କରିବାକୁ ଶିଶି ଠାକୁର ବଙ୍କେଇ ବସିଥିଲେ ସିଏ କି କଥା ମୋତେ ବିଶ୍ୱଗୁରୁ ଅବତାର ଇତ୍ୟାଦି ବୋଲି ପ୍ରଚାର କରାହେଉଛି କାହିଁକି ମୁଁ କ'ଣ କେଉଁ ଦିନ ଆପଣମାନଙ୍କ ପାଖରେ କହିଛି ଯେ ମୁଁ ବିଶ୍ୱଗୁରୁ ଅବତାର ଇତ୍ୟାଦି আপোনাৰ মতে যোন ঠাকুৰ বুলি ডাকতি সেইথৰে বিপত্তি কৰিছে তাহবি আপোনাৰ গ্ৰহণ কলেনি শেষলৈ ভাবিলে নিকে ৰোষয়া ব্ৰাহ্মণক ঠাকুৰ বুলি ডাকতি মু বিহেলে সেইপৰি জানে আউৰি মধ্য কুৰু অৱতাৰ ইত্যাদি বুলি প্ৰচাৰ কৰি লোকৰ বিচেচ কাৰ কৰা হ'ব প্ৰকৃত

ଏବଂ କ୍ରମଶଃ ବାକ୍ୟାନୁସରଣ ଓ ଚରିତ୍ରାନୁସରଣ କରିବା ଫଳରେ ବିଶେଷ ଉପକୃତ ହୁଏ ସେହିପରି ଯଦି କେତେଜଣ ଲୋକ ବି ତିଆରି ହୋଇଯାଆନ୍ତି ତେବେ ସେମାନଙ୍କୁ ଦେଇ ଢେର କାର୍ଯ୍ୟ ହେବ ହୁଜୁଗ ବା ଉତ୍ତେଜନାରେ ବେଶୀ ଲୋକ ଆସିପାରନ୍ତି ସତ କିନ୍ତୁ ସେମାନଙ୍କ ଦେଇ ସ୍ଥାୟୀ ଭାବରେ କୌଣସି କାର୍ଯ୍ୟ ହୁଏ ନାହିଁ କାରଣ ସେମାନେ ପୂର୍ବ ଘଟିତ ସଂସ୍କାର ସାଥିରେ ସବୁ ମିଳେଇ ନ পাই কাৰণৰ পূৰ্ণ বিশ্বাসী হৈ পাৰি নাহি আউ ঠিক আদেশ পালন কৰি চালি অন্ধবিশ্বাসীমান কি মাৰ্য হ'ব খুব বিশ্বাস দৰকাৰ জাতি ত্বাসীৰ অসীম শক্তি প্ৰথমে যদি সহয় বন্ধু ৰূপে চখাভাৱে লোকে মিছা আলপা ত'লে তা ফলৰে কথা শুনি চলি ক্ৰমে উপযুক্ত হৈ কে যদি ଏଠାରେ ନିଜକୁ ନିର୍ଦ୍ଦେଶ କରି ଭଗବତ ବା ଅବତାରତ ବୋଲି କିଛି ଥାଏ ତେବେ ତାହା ଦେଖିବାକୁ ପାଇବ ଗୀତାରେ ଯେପରି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ହେ ଅଚ୍ୟୁତ ମୁଁ ତୁମକୁ ପୂର୍ବରୁ ଚିହ୍ନିପାରିନଥିଲି ସଖା ବୋଲି କେତେଟା କିଛି ମୋର ଅପରାଧ କ୍ଷମା କର ଶେଷରେ ସେ ବି ହୁଏ ତ ତାହା ହିଁ କହିବ ଆଉ ଦେଖନ୍ତୁ ବିଶ୍ୱଗୁରୁ ଅବତାର ଇତ୍ୟାଦି ଗସ୍ତ ହେବା କୁଷ୍ଠବ୍ୟାଧିଗ୍ରସ୍ତ ହେବା ପରି કુષ્ઠ કો લોકે સ્પર્શ કરાઇ વિશ્વગુરુ ઇત્યાદિ હે લકને સર્વસંકોચ ત્યાગ કરી મિશીપારતી ના જે ચેસ્ટા કરાહો ના કાંઈક લક મચ ભાવ આસી જાય મતે ઉક્ત પ્રકારે પ્રચાર કરી મતે ખંડિયા કરી કામ કરીવા પથરે ગટે બાધા સૃષ્ટિ કરુ નાં આઉ તા સત્તે ତାହା କରନ୍ତି ମୋତେ ଖଣ୍ଡିଆ କରି ଥୁଣ୍ଟା ଜଗନ୍ନାଥ କରି ରଖନ୍ତି ତେବେ ମୋ କାର୍ଯ୍ୟର ଭାର ଆପଣମାନଙ୍କୁ ନେବାକୁ ପଡ଼ିବ ସେତେବେଳେ ପଛଘୁଞ୍ଚା ଦେଲେ ଚଳିବ ନାହିଁ ଶିଶି ଠାକୁରଙ୍କୁ କୌଣସି ପ୍ରକାର ରାଜି କରାଇ ଯାଇପାରିଲା ନାହିଁ ଉତ୍ସବର ଆୟୋଜନ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି ବର୍ତ୍ତମାନ ଉତ୍ସବ ବନ୍ଦ କରିବା କିପରି ସମ୍ଭବ ଏ କଥାର ଉତ୍ତରରେ ସେ କହିଲେ ମୋର ଜନ୍ମୋତ୍ସବ ନ କରି ଏମିତି ଗୋଟେ ମହୋତ୍ସବ ପରି କରନ୍ତୁ ନର ନାରାୟଣଙ୍କ ସେବା ହେଉ ଧର୍ମ କଥା ଆଲୋଚନା ହେଉ କୀର୍ତ୍ତନ କଥକଥା ହେଉ ସେଇଟା ଭଲ ହେବ ହତାଶ ହୋଇ ଫେରିଗଲେ କୁଷ୍ଟିଆର ଭକ୍ତଗଣ ସେଠାରେ ସମସ୍ତେ ଶିଶ୍ର ଠାକୁରଙ୍କର କଥା ଶୁଣି ହତବୁଦ୍ଧି ହୋଇଗଲେ ବର୍ତ୍ତମାନ କ'ଣ କରାଯିବ ଏଇ ଉତ୍ସବରେ ତ ଖାଲି ସତ୍ସଙ୍ଗୀ ନାହାନ୍ତି ଅଣସତ୍ସଙ୍ଗୀ ମୁସଲମାନ ଖ୍ରୀଷ୍ଟିଆନ ଜୈନ ଆଦି ବହୁତ ମତ ଓ ସମ୍ପ୍ରଦାୟର ଲୋକ ଅଛନ୍ତି ସେ ସମସ୍ତଙ୍କୁ କିପରି ବୁଝାଇ ପାରିବେ କ୍ରମଶଃ ବାକି ରହିଲା ଅନ୍ୟ ଇଏକୁ ଏ ଆଲୋଚନାଟି ପୁଣି ଆପଣମାନଙ୍କ ତୃତୀୟ ଭାଗ ନେଇଆସିବି ତେଣୁ ଏହାକୁ ଅପେକ୍ଷା କରନ୍ତୁ ଏତିକି କହି ମୋର ଆଜି ବକ୍ତବ୍ୟ ବନ୍ଦ କରୁଛି ବନ୍ଦେ ପୁରୁଷୋତ୍ତମ ଜୟଗୁରୁ